ଆଇପିଏଲ୍ ନିଲାମିରେ ଭାଗ ନେବେ ଦୁଇ ଓଡ଼ିଆ। ଆଇପିଏଲ୍ ଖେଳାଳି ନିଲାମ ତାଲିକାରେ ଶୁଭ୍ରାଂଶୁ ଓ ଅଭିଷେକ। ଉଭୟଙ୍କ ମୂଳ ଦର ରହିଛି 20 ଲକ୍ଷ ଟଙ୍କା। ଆଉ କିଛିଦିନ ପରେ ହେବାକୁ ଯାଉଛି ଆଇପିଏଲ୍ 2022 ପାଇଁ ମେଗା ଆକ୍ସନ। ଏହି ଆକ୍ସନ ପାଇଁ ହଜାରରୁ ଉର୍ଦ୍ଧ୍ୱ ଖେଳାଳି ଆବେଦନ କରିଥିଲେ ମଧ୍ୟ ସେଥିମଧ୍ୟରୁ 590 ଜଣ ଖେଳାଳିଙ୍କ ନାମ ସର୍ଟଲିଷ୍ଟ କରାଯାଇଛି। ଏଥିମଧ୍ୟରୁ ଭାରତୀୟ ଖେଳାଳି 370 ଜଣ ରହିଥିବା ବେଳେ 220 ଜଣ ବିଦେଶୀ ଖେଳାଳି ଅଛନ୍ତି। ଆଉ ଓଡ଼ିଶାରୁ ସାମିଲ ହୋଇଛନ୍ତି 2 ଜଣ। ଉଭୟଙ୍କ ମୂଳ ଦର ରହିଛି 20 ଲକ୍ଷ ଟଙ୍କା। ଖେଳାଳି ନିଲାମ ପାଇଁ ବିସିସିଆଇ ପକ୍ଷରୁ 590 ଜଣିଆ ତାଲିକା ପ୍ରସ୍ତୁତ କରାଯାଇଛି। ଆସନ୍ତା 12 ଓ 13 ତାରିଖରେ ହେବାକୁ ଥିବା ନିଲାମ ତାଲିକାରେ ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତଙ୍କ ନାମ ସାମିଲ କରାଯାଇଛି। ଖେଳାଳି ନିଲାମ ପାଇଁ ଓଡ଼ିଶାରୁ 5 ଜଣ ନାମ ପଞ୍ଜୀକରଣ କରିଥିଲେ ସୁଦ୍ଧା ବିକାଶ ରାଉତ, ଜୟନ୍ତ ବେହେରା ଓ ରାଜେଶ ମହାନ୍ତି ଚୂଡ଼ାନ୍ତ ତାଲିକାରୁ ବାଦ୍ ପଡ଼ିଛନ୍ତି। ପୂର୍ବରୁ ଅଭିଷେକଙ୍କର ଆଇପିଏଲ୍ ଅଭିଜ୍ଞତା ରହିଛି। ରାଜସ୍ଥାନ ରୟାଲ ପକ୍ଷରୁ ସେ 22ଟି ମ୍ୟାଚ୍ ଖେଳି 21.6 ହାରରେ 194 ରନ୍ କରିଥିଲେ। ଆଇପିଏଲ୍ରେ ଅଭିଷେକ 2009 ପରଠୁ ଚୂଡ଼ାନ୍ତ ଦଳରେ ଖେଳିଥିଲେ। ଅନ୍ୟପକ୍ଷରେ ଶୁଭ୍ରାଂଶୁ ସେନାପତି ପୁଣି ଥରେ ନିଲାମ ତାଲିକାରେ ସ୍ଥାନ ପାଇଥିବାରୁ ଆଶାବାଦୀ ଅଛନ୍ତି। ଉଭୟ ଖେଳାଳିଙ୍କ ନାମ ପୂର୍ବରୁ ତାଲିକା ମଣ୍ଡନ କରୁଥିଲେ ମଧ୍ୟ ନିଲାମ ହୋଇପାରିନଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।